ଆମ କିସ୍ତି ପାଇଁ ଗୋଟେ ନୂଆ ଅପଡ଼େଟ୍ ଆସିଛି, ଆପଣଙ୍କୁ ମୁଁ ବାରମ୍ବାର କହୁଛି ଯେ ଯେତେବେଳେ ବି ସାଇଟ୍ ଖୋଲିବନି ଜାଣିବେ ଯେ ଆପଣମାନେ କିଛି ନା କିଛି ଅପଡ଼େଟ୍ ଆସିବ। ତ 13ତମ କିସ୍ତି ପାଇଁ ଗୋଟେ ନୂଆ ଅପଡ଼େଟ୍ ଆସିଛି, କେଉଁ ଚାଷୀ ଭାଇମାନେ ପାଇବେ ଲିଷ୍ଟ ଆସିଯାଇଛି। ଯଦି ସେ ଲିଷ୍ଟଟା ଆପଣମାନଙ୍କ ନାଁ ଥିବ ତେବେ ଆପଣମାନେ ନିଶ୍ଚିତ ଭାବରେ 13ତମ କିସ୍ତି ପାଇବେ। ଆଉ ସେ ଲିଷ୍ଟଟି କ'ଣ ମୁଁ ଭିଡ଼ିଓଟି ବନେଇଛି, ଆପଣମାନେ ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ନୂଆ ବର୍ଷ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ମୋ ଭିଡ଼ିଓକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ତାହା ମୋତେ ବହୁତ ଖୁସି ଲାଗୁଛି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ମୁଁ ସବୁବେଳେ ପାଇଁ ଆପଣଙ୍କୁ ଅନୁରୋଧ କରୁଛି ସବୁବେଳେ ସମ୍ପୂର୍ଣ୍ଣ ମୋ ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିବେ। ଯଦି ମୋ ଭିଡ଼ିଓରେ ଆପଣମାନେ କିଛି ଶିଖିବାକୁ ପାଉଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କିନ୍ତୁ ଦୁଃଖ ଲାଗୁଛି ଟିକିଏ ଆପଣ ଲାଇକ୍ କରୁନାହାନ୍ତି, ତ ଭିଡ଼ିଓଟି ଚାଲନ୍ତୁ ଆରମ୍ଭ କରିଦେବା। କ'ଣ ରହିଛି ଅପଡ଼େଟ୍ ଆଉ ସମ୍ପୂର୍ଣ୍ଣ ଭାବରେ ଆପଣ ଭିଡ଼ିଓ ଦେଖନ୍ତୁ। ତେବେ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ PM କିସାନ ଯେଉଁ ଗୁଗଲ୍ କ୍ରୋମ୍ ବା ଯେଉଁ ଓପନ୍ କରିବା, PM କିସାନ ତଳକୁ ଆପଣ ସ୍କ୍ରୋଲ୍ କରନ୍ତୁ, ବେନିଫିସିଆରୀ ଷ୍ଟାଟସ୍, ଷ୍ଟାଟସ୍ ସେଲ୍ଫ ରେଜିଷ୍ଟର୍ ଫାର୍ମର EKYC, ତା ତଳକୁ ଆସୁଛି ଲିଷ୍ଟ, ଏଇଟା ନୂଆ ଅପସନ୍ଟି ଯୋଡ଼ା ହୋଇଯାଇଛି। ତ ଆପଣମାନେ ଏଠି ଲିଷ୍ଟ ଉପରେ କ୍ଲିକ୍ କରିବେ, ଡାଇରେକ୍ଟ ଲିଷ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଠି 1/1/2023 ଗୋଟେ ନୂଆ ଅପଡ଼େଟ୍ ଆସିଛି। ତ ଆପଣମାନେ ଦେଖିପାରୁଥିବେ ଆଜିକା ଅପଡ଼େଟ୍ ହୋଇଛି, ଯେ ଗଲାକାଲିରୁ ଅପଡ଼େଟ୍ଟି ହୋଇନଥିଲା ତାହା ଆପଣମାନେ ଜାଣିପାରୁଥିବେ। ସାଇଟ୍ ଖୋଲୁନଥିଲା, ମୁଁ ତା ଉପରେ ବି ଅଲରେଡ଼ି ଭିଡ଼ିଓ ବନେଇଥିଲି। ଆଉ ଏଇ ଦେଖନ୍ତୁ ଏଠି ତଳକୁ ତଳ ଆସିବେ, ଆପଣମାନେ ଏଠି ସ୍କ୍ରୋଲ୍ କରିବେ, ସ୍କ୍ରୋଲ୍ କଲାପରେ ଦେଖନ୍ତୁ ଆପଣ ଯାହା ଷ୍ଟେଟ୍ ଥିବ ଆପଣ ସ୍କ୍ରୋଲ୍ କରିକି ସବୁ ଫିଲ୍ଅପ୍ କରିବେ। ଦେଖନ୍ତୁ ଆମର ଓଡ଼ିଶା ଅଛି, ଆମେ ଓଡ଼ିଶା ଉପରେ ସିଲେକ୍ଟ କରିଦେବା, ତା ତଳକୁ ଡିଷ୍ଟ୍ରିକ୍ଟ, ସବ୍ ଡିଷ୍ଟ୍ରିକ୍ଟ ଆଉ ବ୍ଲକ୍ ଏମିତି ସବୁ ସିଲେକ୍ଟ କରିବା, ତାପରେ ଭିଲେଜ୍ ଏମିତି ସିଲେକ୍ଟ ଉପରେ ଗେଟ୍ ରିପୋର୍ଟ ଉପରେ ଆପଣମାନେ କ୍ଲିକ୍ କରିବା। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ବୁଝିପାରିବେ ଯେ ଆପଣମାନେ କ'ଣ ନାଁ ଅଛି। ଆଉ ଯଦି କିଛି ଭୁଲ ଥିବ ମୋତେ ଡିସ୍କ୍ରିପ୍ସନ୍ରେ ମୁଁ ଆପଣଙ୍କୁ ହ୍ୱାଟ୍ସଅପ୍ ନମ୍ବର ଦେଇଛି, ମୋତେ ହେଉଛି ମୋତେ ଆପଣଙ୍କର ହ୍ୱାଟ୍ସଅପ୍ରେ ଷ୍ଟାଟସ୍ ପଠାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କିଛି ସାହାଯ୍ୟ କରିବି। ଆମର ଏଠି ଡିଷ୍ଟ୍ରିକ୍ଟ ସବୁ ଆଉ ସବ୍ ଡିଷ୍ଟ୍ରିକ୍ଟ ଭିଲେଜ୍ ସବୁ ଦେଇସାରିଲା ପରେ ଗେଟ୍ ରିପୋର୍ଟ ଉପରେ ଆମେ କ୍ଲିକ୍ କରିବା। ଦେଖନ୍ତୁ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବା, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣ ବୁଝିପାରିବେ। ଗେଟ୍ ରିପୋର୍ଟ ଉପରେ ଆପଣ କ୍ଲିକ୍ କରିବେ, କ୍ଲିକ୍ କଲାପରେ ଦେଖନ୍ତୁ ତଳକୁ ଟିକେ ସ୍କ୍ରୋଲ୍ କରିଦେବା, ଦେଖନ୍ତୁ ଏଇଠି ଆପଣଙ୍କର ଫାର୍ମର ନେମ୍ ଆଉ ଆପଣଙ୍କ ଲିଷ୍ଟ ସବୁ ତଳକୁ ତଳ ଆସିଯାଉଛି। ଯଦି ଆପଣ ଦେଖନ୍ତୁ ଆପଣଙ୍କର ଲିଷ୍ଟରେ ନାଁ ଅଛି କି ନାହିଁ ଆପଣ ଦେଖିଦିଅନ୍ତୁ। ଦେଖନ୍ତୁ ଏମିତି ତଳକୁ ତଳୁ ସ୍କ୍ରୋଲ୍ କରିବେ, ଯେଉଁ 1, 2, 3, 4, 5, 6, 7, 8 ଅଛି। ଯଦି ଆପଣଙ୍କର ପ୍ରଥମ ଅପସନ୍ରେ ନାଁ ନଥିବ ତେବେ 2 ନମ୍ବରରେ କ୍ଲିକ୍ କରନ୍ତୁ, 2 ନମ୍ବର ନଥିଲେ 3 ନମ୍ବର କ୍ଲିକ୍ କରନ୍ତୁ, ଏମିତି ଭାବରେ କ୍ଲିକ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ମୋ ଚ୍ୟାନେଲକୁ ଟିକିଏ ସବସ୍କ୍ରାଇବ୍ କରନ୍ତୁ, ମୁଁ ସବୁବେଳେ ଆପଣଙ୍କୁ ଠିକ୍ ଇନଫର୍ମେସନ୍ ଦେବି ଆଉ ସବୁବେଳେ ନୂଆ ନୂଆ ଅପଡ଼େଟ୍ ଆପଣମାନେ ଏଇ ଚ୍ୟାନେଲରୁ ପାଇବେ। ଆଉ ଆପଣଙ୍କୁ ଗୋଟେ କଥା ମୁଁ ଅନୁରୋଧ କରୁଛି ଯେ ମୋ ଭିଡ଼ିଓକୁ ଟିକିଏ ଲାଇକ୍ କରନ୍ତୁ, ସେଇଟା ମୋତେ ଦୁଃଖ ଲାଗୁଛି ଆପଣ ପ୍ରତ୍ୟେକ ଚାଷୀମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ଟିକିଏ ଲାଇକ୍ କରୁନାହାନ୍ତି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ, ୟା ଉପରେ ମୁଁ ମଧ୍ୟ ଖୁବ୍ ଶୀଘ୍ର ଆଉ ନୂଆ ଅପଡ଼େଟ୍ ଆସୁଛି, ମୁଁ ତା ଉପରେ ମଧ୍ୟ ମୁଁ ଆପଣମାନଙ୍କୁ ସେ ଅପଡ଼େଟ୍ ବିଷୟରେ ଜଣାଇବି। ଆଉ ଆଜି ପାଇଁ ଯଦି ଭିଡ଼ିଓଟି ଭଲ ଲାଗିଲା ଟିକିଏ ଲାଇକ୍ କରନ୍ତୁ ଆଉ ସେୟାର୍ କରନ୍ତୁ ଆପଣଙ୍କ